ପ୍ରଥମ ଦିନରେ ଭାରତକୁ ବଡ଼ ଝଟକା, 86 ରନରେ ଚାର ୱିକେଟ୍। ଏମିତି କିଛି ଦେଖିବାକୁ ମିଳିଛି ଆଜି ହୋଇଥିବା ଭାରତ ଓ ନ୍ୟୁଜିଲାଣ୍ଡର ତୃତୀୟ ଟେଷ୍ଟ ମ୍ୟାଚ୍ରେ। ଆଜି ହୋଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 65 ଓଭରରେ 235 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଶାନଦାର ରନ୍ ଦେଖିବାକୁ ମିଳିଥିଲା। ୟଙ୍ଗ 71 ରନ୍ ସଂଗ୍ରହ କରିଥିବା ବେଳେ ଡେରିଲ୍ ମିଚେଲ 129 ବଲରେ 82 ରନ୍ ସଂଗ୍ରହ କରିଥିଲେ। ତା ସହିତ ନ୍ୟୁଜିଲାଣ୍ଡ 65 ଓଭରରେ 235 ରନ୍ ସଂଗ୍ରହ କରିପାରିଥିଲା ଏବଂ ଇଣ୍ଡିଆର ପ୍ରଥମ ଇନିଂସ ଆରମ୍ଭ ହୋଇଥିଲା, ଯେଉଁଥିରେ 19 ଓଭରରେ ଚାରୋଟି ୱିକେଟ୍ ହୋଇ ହରାଇଥିଲା ଭାରତ ଏବଂ 86 ରନରେ ଚାରୋଟି ୱିକେଟ୍ ହରାଇଥିଲା ଏବଂ ପ୍ରଥମ ଦିନର ଇନିଂସ ଶେଷ ହୋଇଥିଲା, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ 30 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ ଶର୍ମା କେବଳ 18 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ 31 ରନ୍ କରି not out ହୋଇ ରହିଥିବା ବେଳେ ମହମ୍ମଦ ସିରାଜ ଆଜି ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଥିଲେ, ଯେଉଁଥିରେ ସେ ବର୍ତ୍ତମାନ ସମୟରେ ଆଉଟ୍ ହୋଇଯାଇଛନ୍ତି ଏବଂ ବିରାଟ କୋହଲି 4 ରନ୍ କରି ରନ୍ ଆଉଟ୍ ହୋଇଥିବା ବେଳେ ରିଷଭ ପନ୍ତ ବର୍ତ୍ତମାନ ସମୟରେ ଗୋଟିଏ ବଲରେ ଗୋଟିଏ ରନ୍ ସଂଗ୍ରହ କରି ମଇଦାନରେ ଉପସ୍ଥିତ ରହିଛନ୍ତି। ଏବଂ 86 ରନରେ ଚାରୋଟି ୱିକେଟ୍ ହରାଇଛି ଭାରତ ଏବଂ ଏହା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ବଡ଼ ଝଟକା ହୋଇପାରେ। ଏହା ଆଗରୁ ଦୁଇଟି ମ୍ୟାଚ୍ ହାରି ସାରିଛି ଭାରତ ଏବଂ ପ୍ରଥମ 18 ବର୍ଷ ପରେ ଏମିତି କିଛି ଭାରତରେ ଦେଖିବାକୁ ମିଳିଛି। ନିଜ ମାଟିରେ ଦୁଇଟି ମ୍ୟାଚ୍ ହାରି ସିରିଜକୁ ହାତ ଛଡ଼ା କରିସାରିଛି ଭାରତ ଏବଂ ଲଜ୍ଜାରୁ ବଞ୍ଚିବା ପାଇଁ ତୃତୀୟ ମ୍ୟାଚ୍ ଜିତିବା ଆବଶ୍ୟକ ରହିଛି, ଯାହାକି ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ଆଜିର ଏହି ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।